ଭବିଷ୍ୟତ ଗଢ଼ିବାରେ ଜୀବନର ମୂଳ ସାଧକ ଗୁରୁ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକଙ୍କ ଠାରୁ କିଛି ନା କିଛି ଶିକ୍ଷା ମିଳିଥାଏ। ଏଥିପାଇଁ ତ ସବୁଠାରୁ ଉଚ୍ଚ ଆସନ ଦିଆଯାଇଥାଏ ଗୁରୁଙ୍କୁ। ଆଜି ଗୁରୁଦିବସରେ ଆମେ ସେମିତି ଜଣେ ଗୁରୁଙ୍କ କଥା କହୁଛୁ ଯିଏ ପରିଣତ ବୟସରେ ଭିନ୍ନ ଶୈଳୀର ଶିକ୍ଷାଦାନ କରି ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଜୟପୁର ଭୂପତି ସାହିର ଏ ପ୍ରସାଦ ରାଓ, ଯିଏ ଏବେ ଗ୍ୟାସ୍ ମାଷ୍ଟର ନାମରେ ପରିଚିତ। କୋରାପୁଟ ଜୟପୁର ସହରରୁ ଦେଖିବା ଆମର ଏହି ବିଶେଷ ରିପୋର୍ଟ। ପାଞ୍ଚ ହଜାରରୁ ଛଅ ହଜାର ପାଇଥିଲ ବେଶୀ ଲୋକ ବେଶୀ ଲୋକ ମୋତେ ଡାକିବୁ। ରିପେୟାର ହେଲେ, ହାଣ୍ଡି ଦରକାର ହେଲେ, ପାଇପ୍ ଦରକାର ହେଲେ, ରେଗୁଲେଟର ଦରକାର ହେଲେ, ବର୍ଣ୍ଣର ଦରକାର ହେଲେ, ନବ ଦରକାର ହେଲେ, ଲାଇଟ୍ ଦରକାର ହେଲେ, ଚୋକ୍ ଦରକାର ହେଲେ, ସବୁ ମାଷ୍ଟର ବାବୁ କହିବୁ, ଗ୍ୟାସ୍ ମାଷ୍ଟର କହିବୁ। ବୟସ ପାଖାପାଖି ସତାଅଶୀ ହେଲାଣି, ବୟସର ଅପରାହ୍ନରେ ବି ସେ ଥକି ନାହାନ୍ତି। କୋରାପୁଟ ଜୟପୁର ଭୂପତି ସାହିର ଏ ପ୍ରସାଦ ରାଓ, ସହରରେ ଗ୍ୟାସ୍ ମାଷ୍ଟର ନାମରେ ସେ ବେଶ ପରିଚିତ। 1960 ମସିହାରେ ଶିକ୍ଷାଦାନକୁ ଆପଣେଇ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। ସେହି ସମୟରେ ସେଣ୍ଟ୍ରାଲ ପ୍ରାଇମେରୀ ସ୍କୁଲଠୁ ଆରମ୍ଭ କରି ଅନେକ ବିଦ୍ୟାଳୟରେ କରିଛନ୍ତି ଶିକ୍ଷାଦାନ। 1997 ମସିହାରେ କର୍ମମୟ ଜୀବନରୁ ସେ ନେଇଥିଲେ ଅବସର। ହେଲେ ଏକ ଭିନ୍ନ ଶୈଳୀରେ ନିଆରା ଶିକ୍ଷାଦାନ କରି ସ୍କୁଲ ଶିକ୍ଷକରୁ ସାଜିଥିଲେ ଗ୍ୟାସ୍ ମାଷ୍ଟର। ଗ୍ୟାସ୍ ଚୁଲା ତିଆରି ଓ ମରାମତି ତାଙ୍କୁ ଦେଇଛି ଏହି ସ୍ୱତନ୍ତ୍ର ପରିଚୟ। ହାତରେ ରେଞ୍ଚି ଧରି ହାଣ୍ଡିଶାଳରେ ମହିଳାଙ୍କୁ ସୁରକ୍ଷାର ପାଠ ପଢ଼ାନ୍ତି ସେ। ଜୟପୁର ସହରର ଅଧିକାଂଶ ଘରେ ଗ୍ୟାସ୍ ମାଷ୍ଟର ନାମରେ ପରିଚିତ ପ୍ରସାଦ ସାର। ସେ କୁହନ୍ତି ଶିକ୍ଷାର ରୂପ କେମିତି ବି ହୋଇପାରେ, କିନ୍ତୁ ଶିକ୍ଷାକୁ ଓ ଶିକ୍ଷକଙ୍କୁ ହୃଦୟରୁ ସମ୍ମାନ ରହିବା ଆବଶ୍ୟକ। ମୁଁ 40 ଇୟର୍ସ ଟିଚର୍ସ କାମ କରିଥିଲି, 40 ବର୍ଷ କାମ କରିଥିଲି। 1975 ସେଣ୍ଟ୍ରାଲ ପ୍ରାଇମେରୀ ସ୍କୁଲକୁ ଟ୍ରାନ୍ସଫର ହେଲା। ସେଠି ଚାକିରି କରିଲା ଟାଇମ୍ରେ ଏଇ ବିଦ୍ୟା ଶିଖିଲି, କେମିତି ସକାଳେ 6 ଘଣ୍ଟାଠୁ 9 ଘଣ୍ଟା ପର୍ଯ୍ୟନ୍ତ ବେଳକୁ ବିଜନେସ୍ କରୁଥିଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।